ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ଆଉ ଆଳୁ ତରକାରୀ ଆମର। ଏବେ ଆଳୁ ଛୁଇଁ ତାକୁ ଫ୍ରାଏ କରାଯାଇଛି, ଆଉ ଏଇପଟେ ଆମର ଶୁଖୁଆ ଫ୍ରାଏ କରିକି ରଖା ହେଇଛି। ଏବେ ବର୍ତ୍ତମାନ କଡ଼େଇ ଗରମ ହେବାକୁ ବସା ହେଇଛି। କିଛି ସମୟ ଗରମ ହେବା ପରେ ସୋରିଷ ତେଲ ପଡ଼ିବ। ବେଶ ତେଲ ଗରମ ହେବାକୁ କିଛି ସମୟ ଲାଗିବ। ଗରମ ହୋଇସାରିଲା ପରେ ଆମେ ତାପରେ ପ୍ରୋସେସ୍ ଆଗକୁ ଯିବା। ତେଲ ଗରମ ହୋଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ସୋରିଷ ଫୁଟଣ ଫୁଟା ହେବ। କିଛି ସୋରିଷ ଫୁଟିଗଲା, ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କା କିଛି ସମୟ ଫୁଟିଗଲା ପରେ ତାପରେ ଆମେ କଟା ହୋଇଥିବା ପିଆଜକୁ ପକାଇବା। ତେଜପତ୍ର, ଡାଲଚିନି, ପିଆଜ ପାଚି ଯାଇଛି। ତାପରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା ସେଥିରେ କଲର ଆସିବା ପାଇଁ। ତାପରେ ଆମେ ସୋରିଷର ଆଉ ବଟା ବାଟଣ ଦିଆଗଲା। ତାପରେ ପିଆଜ ପାଚିଲା ପରେ ତାକୁ ପାଚିବା ପାଇଁ ଟିକେ କେତେ ନାକଣ ଗୁଡ଼ା। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲା, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ମସଲା ପୁରା ଟିକେ ହେଇଗଲା ପରେ ଆମେ ଫ୍ରାଏ କରାହେଇଥିବା ପରିବା ସେଥିରେ ଦେବା। ପରିବାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆଉ କିଛି ସମୟ ତାକୁ ପୁଣି ଛାଡ଼ିଦେବା ସେମିତି ସିଝିବା ପାଇଁ। ତାପରେ ଆମେ କଭର୍ କରିଦେବା। ମସଲା ଉପରେ ଯେଉଁ ପରିବା ଯାଇଥିଲା ତାକୁ ଫ୍ରାଏ ହେଇଯାଇଛି ଭଲ ଭାବରେ। ତାପରେ ଆମେ ଭଜା ହେଇଥିବା ଶୁଖୁଆକୁ ପକାଇବା। ଶୁଖୁଆକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ପୁଣି ମିକ୍ସ ହେଇଯାଇଛି ଭଲ ଭାବରେ। ତାପରେ ଆମେ
ସିଝିବା ପାଇଁ ତାକୁ କିଛି ପାଣି ଦେଇ ପୁଣି ଢାଙ୍କି ଦେବା କିଛି ସମୟ ପାଇଁ। ଆପଣଙ୍କ ପରିମାଣ ଅନୁସାରେ ପାଣି ଦେବେ ଆଉ କିଛି ସମୟ 5 ମିନିଟ୍ ଭିତରେ ଫୁଟିଗଲା ପରେ ତରକାରୀ ଆମର ରେଡ଼ି ହେଇଯିବ। ଏବେ ବର୍ତ୍ତମାନ ଆମର ତରକାରୀ ରେଡ଼ି। ଏବେ ଭିଡ଼ିଓ ଦେଖିକି ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ ସହିତ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।